କୋରାପୁଟରେ ପର୍ଯ୍ୟଟନ ବିକାଶ କେବଳ ନାମକୁ ମାତ୍ର। କୋରାପୁଟକୁ ଓଡ଼ିଶାର ଦ୍ୱିତୀୟ କାଶ୍ମୀର ବୋଲି କୁହାଯାଏ। ଆଉ ଏଇ କିଛି ବର୍ଷ ହେଲା କୋରାପୁଟକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବା ସହ ପର୍ଯ୍ୟଟନ ବିକାଶକୁ ସରକାର ଗୁରୁତ୍ୱ ଦେବାରେ ଲାଗିଛନ୍ତି। ଏପରିକି କିଛି ଦିନ ତଳେ କୋରାପୁଟ ଗସ୍ତରେ ଆସିଥିବା ବେଳେ କୋରାପୁଟର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହ ଡୁଡୁମା ଭଳି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ 20 କୋଟି ଟଙ୍କାର ଅନୁଦାନ ରାଶି ସରକାର ଦେବେ ବୋଲି ସର୍ବସାଧାରଣରେ ପ୍ରକାଶ କରିଥିଲେ। ଏପରିକି ପ୍ରତିବର୍ଷ ଶୀତ ଋତୁ ଆସିଲେ ଦେଶ ବିଦେଶରୁ କୋରାପୁଟକୁ ହଜାର ହଜାର ସଂଖ୍ୟାର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତନ୍ମଧ୍ୟରୁ କେଚଲା, ରାଣୀ ଡୁଡୁମା, ମାଛକୁଣ୍ଡ, ଗୁପ୍ତେଶ୍ୱର, ସାବର ଶ୍ରୀକ୍ଷେତ୍ର, ପୁଟିସିଲ, ଦେଓମାଳି ସମେତ ଛୋଟ ବଡ଼ ପର୍ଯ୍ୟଟନ କ୍ଷେତ୍ରକୁ ଛୁଟି ଆସିଥାନ୍ତି ଅନେକ ପର୍ଯ୍ୟଟକ। ହେଲେ ଦୁଃଖର କଥା, ପର୍ଯ୍ୟଟନ ଶିଳ୍ପରୁ ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ସରକାରଙ୍କ ରାଜସ୍ୱ ଆଦାୟ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ଖୋଦ୍ କୋରାପୁଟର ସଦର ମହକୁମାରେ କୌଣସି ସୁବିଧା ନାହିଁ। ସେମାନଙ୍କର ରହିବାର ଅସୁବିଧା ଅଛି ନା ଖାଦ୍ୟପେୟର କୌଣସି ସୁବ୍ୟବସ୍ଥା ଅଛି। ସେମାନେ କୌଣସି ଲଜ୍ ହୋଟେଲରେ ରହିବାକୁ ବାଧ୍ୟ ହେଉଥିବା ବେଳେ ହୋଟେଲ ମାଲିକମାନେ ବି ଚଢ଼ା ଦରରେ ସେମାନଙ୍କୁ ଶୋଷଣ କରିବାରେ ଲାଗିପଡ଼ିଛନ୍ତି। ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ତାହେଲେ ଜିଲ୍ଲାକୁ ବର୍ଷ ତମାମ ଆହୁରି ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା ବୋଲି ସାଧାରଣରେ ମତ ପ୍ରକାଶ ହୋଇଛି। କୋରାପୁଟରୁ ପ୍ରସାଦ ଟାକିରିଙ୍କ ନ୍ୟୁଜ୍, ଆମ ନ୍ୟୁଜ୍ ଓଡ଼ିଆ।